ବସି ସେଇ ଛାୟା ସୀତା ସେ କାନ୍ଦୁଛି କାନ୍ଦୁଛି ହେ ନାରାୟଣ ମୁଁ ଆପଣଙ୍କୁ ବହୁତ ଆଶା କରିଛି ପତି ରୂପରେ ବରଣ କରିବା ପାଇଁ ଦୁଇଟା ଯୁଗ ଅତିକ୍ରମ କରିଗଲା କେବେ ମୋର ମନସ୍କାମନା ପୂର୍ଣ୍ଣ କରିବ ମୋଠାରୁ ଦୁଃଖିନୀ ଆଉ କେହି ନାହାନ୍ତି ଆର୍ତତ୍ରାଣ ଚୌତିଶା କବି ଦିନ କୃଷ୍ଣ କହିଲେ କ୍ଷୀର ବ୍ରହ୍ମାଣ୍ଡ ଦରେ କର୍ମହୀନ ଜନରେ ଯେଣୁ ମୋ ସମ ଆନ ନାହିଁ ଭଗତିଳକ କାନ୍ତ ରତେ କହିଲ ମହାପ୍ରଭୁ ସତୀ ନୟନର ଲୋତକ ବିନ୍ଦୁ ମା ଗଙ୍ଗାର ଅନ୍ୟ ନାମ ହଉଛି ସତୀ ଗଙ୍ଗା ହଉଛି ସତୀ ଗଙ୍ଗାର ଅନ୍ୟ ନାମ ହଉଛି ସୀତା ମୁଁ କହିଥିଲି ଇଏ ହଉଛି ସୀତା ଗଙ୍ଗା ହଉଛି ସୀତା ବିନ୍ଦୁ ବିନ୍ଦୁ ଅଶ୍ରୁ ଖସି ପଡୁଛି ଗଙ୍ଗା ଜଳରେ
ସେ ଜଳରେ ପଡୁଥିବା ଏ ଯୋଉ ନୟନର ଅଶ୍ରୁବିନ୍ଦୁ ସେ ହଉଛି କଣ କୁହ ସଙ୍ଗେ ସଙ୍ଗେ ପାଲଟୁଛି ସ୍ୱର୍ଣ୍ଣିମ କମଳ ଗଙ୍ଗା ନଦୀର ଉଚ୍ଛଳ ଜଳଧାରାରେ ଯେତେବେଳେ ପଡୁଛି ସେ ରୂପାନ୍ତରିତ ହଉଛି ଗୋଟିଏ ସ୍ୱର୍ଣ୍ଣ କମଳ ସୁନା ପଦ୍ମରେ ରୂପାନ୍ତରିତ ହଉଛି ନଦୀର ନିୟମ ଜଳର ନିୟମ ହଉଛି ନିମ୍ନଗା ତଳକୁ ବହିଯିବ ଗଙ୍ଗା ଭାସି ଆସୁଛି ନିର୍ମଳ ଜଳ ରାଶିରେ ଏ ଯୋଉ ଉନ୍ନତ ଉଜ୍ଜଳ ସ୍ୱର୍ଣ୍ଣ କମଳ ଭାସି ଭାସି ଆସୁଛି ଯେତୋଟି ଅଶ୍ରୁବିନ୍ଦୁ ପଡୁଛି ସେତୋଟି ସ୍ୱର୍ଣ୍ଣ କମଳ ଲୁହ ଟୋପାକ ଗୋଟିଏ ସ୍ୱର୍ଣ୍ଣ କମଳ ସେ ଭାସି ଭାସି ଆସୁଛି ଆସୁଛି ଏଣେ ହେଇଛି କଣ ଇଏ ବୁତ୍ରା ସୁଧ ବଧ କରି ବହି ଇଏ ପାତକ ହୋଇଲା ଭାରି ଆପଣ ମାନେ ସମସ୍ତେ ଜାଣନ୍ତି ବୃତ୍ରାସୁର ଗୋଟେ ଦୁଷ୍ଟ ରାକ୍ଷସ ସେ ହଉଛି ଗୋଟେ ବ୍ରାହ୍ମଣ ଗୋଟେ ବ୍ରାହ୍ମଣର ପୁଅ ଯଜ୍ଞରୁ ସୃଷ୍ଟି ହେଇଥିଲା ବୃତ୍ରାସୁର ସେ ବ୍ରାହ୍ମଣ ହଉଛନ୍ତି ତ୍ରିଶିର ବ୍ରାହ୍ମଣ ଅନେକ କଥା ଭାଗବତରେ ଆଉ ମହାଭାରତରେ ସେ କଥା ଅଛି ସେଇ ତ୍ରିଶିର ବ୍ରାହ୍ମଣର ସ୍ତ୍ରୀ ଶିରକୁ କାଟିଥିଲେ ବୁଝିପାରୁଛୁ ଏଇ ତ୍ରିଶିରଙ୍କର ଯିଏ ଥିଲେ ପିତା ସେ ଗୋଟେ ଯଜ୍ଞ କଲେ ସେଇ ଯଜ୍ଞରୁ ଜନ୍ମ ହେଲା ବୃତ୍ରାସୁର ଯୋଉ ବୃତ୍ରାସୁର ହଉଛି ବ୍ରାହ୍ମଣ ଆଉ ଯଜ୍ଞୋଦ୍ଭବ ଯଜ୍ଞରୁ ସୃଷ୍ଟି ହେଇଛି ସେ ମରିବନି ସହଜରେ ସେ କେମିତି ମରିବ ଯଦି ଜଣେ ବ୍ରହ୍ମର୍ଷି ବ୍ରହ୍ମ ତେଜା ଋଷି ନିଜର କଙ୍କାଳ ଅସ୍ଥି ପଞ୍ଜରା ଦେବେ ସେଇଥିରେ ତିଆରି ହବ ଅମୋଘ ଅସ୍ତ୍ର ବଜ୍ର ସେଇଥିରେ ମରିବ କିଏ ଖୋଜିଲେ ସେ ଋଷି ଜଣକ କିଏ ଦବ କିଏ ପଞ୍ଜରା ଦବ କିଏ ଜୀବନ ଦବ ନାଇଁ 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 ଭାଗବତ କହିଛନ୍ତି ବୋଲେ ଧନ୍ୟ ବିମାନ ଏ ଜଗତେ ଆମେ ଅନେକ ବଞ୍ଚିଛେ ଆମେ କାହା ପାଇଁ ବଞ୍ଚିଛେ ଆମ ପାଇଁ ଆମ ପରିବାର ପାଇଁ ବଞ୍ଚିଛୁ ଆମ ଜ୍ଞାତି କୁଟୁମ୍ବ ବନ୍ଧୁବାନ୍ଧବ ପାଇଁ ବଞ୍ଚିଛୁ ଆମେ ଯେତେବେଳେ ଅନ୍ୟ ପାଇଁ ବଞ୍ଚିବା ସେତିକିବେଳେ ଆମର ଜୀବନର ସାର୍ଥକତା ଆସିବ ଗୋପବନ୍ଧୁ ନିଜ ପାଇଁ ବଞ୍ଚିନଥିଲେ ନେତାଜୀ ସୁଭାଷ ନିଜ ପାଇଁ ବଞ୍ଚିନଥିଲେ ମହାତ୍ମା ଗାନ୍ଧୀ ନିଜ ପାଇଁ ବଞ୍ଚିନଥିଲେ ବିଶ୍ୱକବି ରବୀନ୍ଦ୍ରନାଥ ନିଜ ପାଇଁ ବଞ୍ଚିନଥିଲେ ଦିନେ ତାଙ୍କର ପିଲାମାନେ ତାଙ୍କୁ ପଚାରିଲେ କହିଲେ ଆଜ୍ଞା ଆପଣ ଜଣେ ଜମିଦାର ଘରର ପୁଅ ଆପଣ ଉଚ୍ଚଶିକ୍ଷିତ ଉଚ୍ଚଶିକ୍ଷା ସମ୍ପନ୍ନ ଆପଣଙ୍କୁ 53 ବର୍ଷ ହେଲାଣି ଏପର୍ଯ୍ୟନ୍ତ ଗୋଟେ ବିବାହ କରିପାରିଲେନି ମୁହଁରେ ବେଞ୍ଚାଏ ଦାଢି ଗୋଟେ ଲମ୍ବା ପଞ୍ଜାବୀ ପୁଣି ଗେରୁଆ ରଙ୍ଗର ବସ୍ତ୍ର ଆପଣ ପିନ୍ଧୁଛନ୍ତି ଆପଣ ବିଶ୍ୱକବି ବିଶ୍ୱଗୁରୁ ହେଇଗଲେ
କିନ୍ତୁ ଆପଣଙ୍କୁ ଗୋଟେ କନ୍ୟା ମିଳିଲା, କନ୍ୟା ମିଳିଲାନି ଆପଣଙ୍କୁ? ହସିଲେ ବିଶ୍ୱକବି ରବୀନ୍ଦ୍ର କହିଲେ, ବାପାରେ ଏ ଭାରତ ବର୍ଷରେ କେତେ ଗୁଡ଼ାଏ ବୋକା ଅଛି, ସେ ବୋକାଙ୍କ ଭିତରେ ମୁଁ ଗୋଟିଏ ବୋକା। ଶୁଣ ଆଜ୍ଞା, ଖାଲି ମୁଁ ବୋକା ନୁହଁ, ନାଇଁ ବିଦେଶ ମାଟିରେ ପରେ ଆଜ୍ଞା ଉଚ୍ଚ ଶିକ୍ଷା ସମ୍ପନ୍ନ ବିଲାତ ଫେରନ୍ତା ଓକିଲ ମୋହନଦାସ କରମଚାନ୍ଦ ଗାନ୍ଧୀ ବହି, ସେ ନାଁଟା ତାଙ୍କର ବାପା ମା ଦେଇଥିଲେ, ମୋହନଦାସ କରମଚାନ୍ଦ ଗାନ୍ଧୀ, ଏଇଟା ହଉଛି ବାପା ମାଙ୍କର ନାଁ। କିନ୍ତୁ ନିଜ ନାଁଟା କଣ, ତାଙ୍କର ନିଜେ କୋଉ ନାଁଟା ଅର୍ଜନ କରିଥିଲେ? ଉତ୍ତମ ସୁନାମ ଖ୍ୟାତା, ଯିଏ ଉତ୍ତମ ପୁଅ ସେ ନିଜ ନାଁ ନିଜେ ତିଆରି କରିଥିଲେ, ବୁଝିପାରୁଛନ୍ତି? ମୁଁ ଯୋଉ କର୍ଣ୍ଣ କଥା କହୁଥିଲି, ବାପା ମା ନାଁ ଦେଇଥିଲେ ତାର ବସୁସେଣ, କିନ୍ତୁ ନିଜ ନାଁଟାକୁ ସେ ତିଆରି କଲା କର୍ଣ୍ଣ ବହି। ସେଦିନ କହିଲେ ବିଶ୍ୱକବି, କହିଲେ ପିଲେମାନେ ଏଇ ଯୋଉ ମହାତ୍ମା ଗାନ୍ଧୀ ହେଉଛି ବୋକା, କାହିଁକି ନା ବିଦେଶରେ ବାରିଷ୍ଟରୀ ପାସ୍ କରି ବିଦେଶରେ ନିଜର କ୍ରିୟାକଳାପ ନିଜର ଶିକ୍ଷାର ମର୍ଯ୍ୟାଦା ବଢେଇ ନ ବଢେଇ ଆଣ୍ଠୁ ଲୁଚୁନି ଖଣ୍ଡେ ଖଦଡ଼, ଗୋଟେ ଖଦଡ଼ ଚଦର, ହାତରେ ବାଉଁଶ ଠେଙ୍ଗା, ପାଦରେ ଚପଲ ନାହିଁ, ଗୋଟେ ବୋକା ନୁହଁ। ଖାଲି ସିଏ ବୋକା ନୁହଁ, ଓଡ଼ିଶାରେ ଗୋଟେ ବୋକା ଅଛି, ଓଡ଼ିଶାରେ ଗୋଟେ ବୋକା, ସିଏ ମଧ୍ୟ ପୁଅ ଏଲ୍ଏଲ୍ବି ବାଲା ବାବା, ସିଏ ମଧ୍ୟ ଲ ପଢିଥିଲେ, ସେ ହେଉଛନ୍ତି ଗୋପବନ୍ଧୁ, ଧନୀ ଘରର ପୁଅ, ଭାର୍ଗବୀ ନଦୀ କୂଳରେ ସୁଆଣ୍ଡ ଗାଁରେ ଜନ୍ମ ନେଇଥିଲେ, ସତ୍ୟବାଦୀର ମୌଡ଼ମଣି। ମୁଁ ସତ୍ୟବାଦୀର ପୁଅ, ଆଜି ତୁ ସତ କଥା କହିବି, ଏ ଆମେ ଗୋଠ ପାଟଣାର ଗ୍ରାମବାସୀ, ଆମେ ଗୋଠ ଭଙ୍ଗା, ଆମେ ଗୋଠ ପାଟଣାବାସୀ ନୁହଁ, ଆମେ ଗୋଠ ଭଙ୍ଗା, ଆମ ଗୋଠ ଭଙ୍ଗା ଭାଙ୍ଗିଛି, ଆମ ଗୋଠ ତିଆରି ହେଇଛି କି? ଆମେ କେହି ଚେଷ୍ଟା କରୁନୁ ଆମ ଗୋଠ କେମିତି ତିଆରି ହଉନି ବହି। ଅନେକ କଥା ଏହା ଉପରେ କହିହବ, କିନ୍ତୁ ସମୟ ସାପେକ୍ଷ କହିଲେ ଗୋପବନ୍ଧୁ ବୋକା ନିଜ ପୁଅର ଜୀବନକୁ ଜଳାଞ୍ଜଳି ଦେଇ ଯିଏ ଯାଜପୁର ଜେନାପୁରରେ ବ୍ରାହ୍ମଣୀ ନଦୀର କରାଳ ବନ୍ୟାରେ ହନ୍ତସନ୍ତ ହଉଥିବା ଲୋକମାନଙ୍କୁ ଯିଏ ସେବା କରିବା ପାଇଁ ଚୁଡ଼ା ଚାଉଳ ବାଣ୍ଟିବାକୁ ଗଲେ, ଫେରିକି ଆସିକି ଦେଖିଲା ବେଳକୁ ପୁଅ ନାହିଁ। ସେଇ ଗୋପବନ୍ଧୁ କହିଥିଲେ, କହିଲେ ନିଜ ସୁଖ ପାଇଁ ଜାତ ନୁହେଁ ହିନ୍ଦୁରେ ଜାତ, ବିଶ୍ୱହିତେ ହିନ୍ଦୁ ପ୍ରତିରକ୍ଷାବିନ୍ଦୁ। ସେ ଗୋଟିଏ ବୋକା, ପିଲାମାନେ ହସିଲେ, କହିଲେ ନାହିଁ ଆଜ୍ଞା ସେ ବୋକା ନୁହନ୍ତି, ଆପଣ ବୋକା ନୁହନ୍ତି, ଏ ବାପା ହେ ସେ ବୋକା ନୁହନ୍ତି, ସେ ଚିହ୍ନିଥିଲେ ସମାଜକୁ, ସେ ମଣିଷ ପଣିଆ ଚିହ୍ନିଥିଲେ, ତାଙ୍କ ପାଖରେ ମଣିଷ ପଣିଆ ଥିଲା। ଯଦି ନିଜ କୁଟୁମ୍ବ ନିଜ କଥା ସେ ଚିନ୍ତା କରି ଜୀବନ ଦେଇଥାନ୍ତେ, କେତେ ତ ଗଲେଣି କେତେ ତ ଯିବେ, ଆମେ କାହିଁ ଫଟୋ ଆମ ଘରେ ବାଣ୍ଟିଛେ କି? ନାଇଁ ନାଇଁ, ତାଙ୍କ ଫଟୋ କାହିଁ ବାଣ୍ଟିଛେ? ଏ କାହାକୁ ମନେ ରଖୁଛି? ସିଏ ସମାଜକୁ ଦେଖିଥିଲେ, ସେ ସାହିତ୍ୟକୁ ଚିହ୍ନିଥିଲେ, ସେ ପରମ୍ପରାକୁ ଜାଣିଥିଲେ, ସେ ଇତିହାସକୁ ପଢିଥିଲେ, ମଣିଷ ସମାଜ ପାଇଁ ତାଙ୍କର ଅତୁଲ୍ୟ ଅବଦାନ। ସେଥିପାଇଁ ଆମ ଘରେ କାନ୍ଥରେ ସେ ମଡ଼ା ହେଇଛନ୍ତି, ଆମେ ତାଙ୍କୁ ନମସ୍କାର କରୁଛୁ, ଦେବତା ବୋଲି ମୁଣ୍ଡିଆ ସେ ଜାତିର ପିତା ହେଇଗଲେ, ଉତ୍କଳ ମଣି ହେଇଗଲେ, ଇଏ ଉତ୍କଳ ମଣି ହେଇଗଲେ, ସେ ବିଶ୍ୱର ଗୁରୁ ହେଇଗଲେ, ବିଶ୍ୱର ଗୁରୁ ହେଇଗଲେ। ଏ କଥା ମୁଁ କାହିଁ କହିଲି, ସବୁ ଋଷି ସେଦିନ ମନା କଲା ବେଳେ ଜଣେ ଠିଆ ହେଲେ, କହିଲାରେ ହେ ଜନ୍ମ ହୋଇଲା ନିଶ୍ଚେ ମରି, ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ ମୃତ୍ୟତ ତସ୍ମାଦ ପରିହାର୍ଯ୍ୟାର୍ଥମ୍ ନ କୁଶୋତି ତୁମର ହରି। ଜନ୍ମ ହେଲେ ମୃତ୍ୟୁ ଅବଶ୍ୟମ୍ଭାବୀ, ଏ କଥା ନିହାତି ସତ୍ୟ। ତାହେଲେ ମୁଁ କାଲି ମରିଥାନ୍ତି, ଆଜି ମରିବି, କାଲି ତ ମରିଥାନ୍ତି, ଆଜି ମରିବି, ଆଜି ମଲେ ଯଦି ଅନେକଙ୍କର ଉପକାର ଆସିବ, ମୁଁ ହସି ହସି ମୃତ୍ୟୁବରଣ କରିବି, ହସି ହସି ଜୀବନ ଦେବି। ସେଦିନ ବାରଶହ ବଢ଼େଇଙ୍କର ଜୀବନକୁ ବଞ୍ଚେଇବା ପାଇଁ ଧର୍ମପଦ ଦେଇ ପଡ଼ିଲା ବାହାର ବହି ଚନ୍ଦ୍ରଭାଗା ନଦୀର ଦେଇ ପଡ଼ିଲା। ଯଦି ମୋ ମୃତ୍ୟୁରେ ଅନ୍ୟମାନଙ୍କର ମୋ ଜାତିର ଉନ୍ନତି ହବ, ବାରଶହ ବଢେଇଙ୍କର ଜୀବନ ରହିଯିବ, ମୁଁ ଆଜି ଜୀବନ ଦେବି ବିଶ୍ୱର କଲ୍ୟାଣ ପାଇଁ। ସେଦିନ ଜଣେ ଋଷି ଠିଆ ହେଲେ, ସେ କିଏ? ସେ
ନା ମହର୍ଷି ଆଥର୍ବଣ ଯାହାଙ୍କର ନାହାନ୍ତି ଦଧିଚି କହିଲେ ଠିକ ଅଛି ମୁଁ ମୋର ଅସ୍ଥି ପଞ୍ଜରା ଦେବି ବୈରାଗୀ ଯୋଗରେ ବସିଲେ ଯୋଗରେ ଆତ୍ମା ତ୍ୟାଗ କଲେ ସମସ୍ତେ ତାହା କରିପାରିବେ ସମସ୍ତେ ତାହା କରିପାରିବେ ବୁଝିପାରୁଛୁ ଟି ସତ୍ୟ ଯୁଗରେ ଆମର 15 ଦିନ ତ କଳି କଳି ହେଲେ ମୁଁ ଯୋଗ କରିକି ଆତ୍ମା ଛାଡ଼ିଦେବି ଯାହା ଯାହା କରୁଥିବୁ କରୁଥିବୁ ଆଉ ଘରେ ଆସନ ଟିକେ ପକେଇକି ଠାକୁରଘର ଭିତରେ ବସିକି ଯୋଗ କଲି ମୋତେ ଓଲି ଯୋଗ କଲି ଗଲାନି ଆଉ ସିଏ ସାଧାରଣ କଥା ନୁହଁ ଆମେ କଥାରେ ବହୁତ କହୁ ଆମେ ତାହା କରିପାରିବୁ ନାହିଁ ଯୋଉ ଆମର ରାମଦେବ ବାବା ଯୋଉ ଯୋଗ କରୁଛନ୍ତି ସେ ଯୋଗ ନୁହଁ ସେ ସ୍ୱାସ୍ଥ୍ୟର କଲ୍ୟାଣ ପାଇଁ ସେ ଯୋଗ ଆତ୍ମାର କଲ୍ୟାଣ ସେଥିରେ ହେଇପାରିବନି ବୈରାଗୀ ଚାରି ଯୁଗରେ ଚାରି ଜଣ ଯୋଗୀ ଥିଲେ ରେ ପୁଅ ହେଉଛନ୍ତି ସତ୍ୟ ଯୁଗର ଯୋଗୀ ଇଏ ଯୋଗ ଦ୍ୱାରା ନିଜ ଦେହରୁ ପ୍ରାଣକୁ ବିସର୍ଜନ କରିଦେଲି ଦଧିଚିଙ୍କ ଦେହରୁ ସିନା ପ୍ରାଣ ଗଲା ହେଲେ ବହି ଇଏ ବ୍ରହ୍ମଚର୍ଯ୍ୟ ଶକ୍ତି ବଳେ ବ୍ରହ୍ମଚର୍ଯ୍ୟ ବ୍ରତ ଫଳେ ବହି ଶରୀର କଠିନ ମଜବୁତ ହେଇଯାଇଛି ଦେହ ବ୍ରହ୍ମଚର୍ଯ୍ୟ ଶକ୍ତି ଦ୍ୱାରା ଇଏ ଚର୍ମ ମାଂସ ରକ୍ତ ମେଦ ଇତ୍ୟାଦି ସମସ୍ତେ ସତେଜ ଅବସ୍ଥାରେ ଅଛନ୍ତି କିରି ପଞ୍ଜୁରାଟା ଆସିବ କେମିତି ୟାକୁ ଚମଡା କାଢିଲେ ଡାକିଲେ ଗୋ ମାତା ଦେବଧେନୁ ଦେବ ମାତା ବେଦ ମାତା ସୁର ବିସୁର କହିଲେ ମା ତମେ ଆସ ତମେ ଆସ ସୁର ବି ଆସିଲେ ଆସିଲେ ଦଧିଚିଙ୍କର ଶରୀରକୁ କଠିନ ଜୁହାରେ ଚାଟିଲେ ଚାଟିକି ଚର୍ମ ମାଂସ ସବୁ ଅଲଗା କରିଦେଲେ କେବଳ ରହିଲା ଅସ୍ଥି କେବଳ ରହିଲା ଅସ୍ଥି ସେଇ ଅସ୍ଥିକି ବଜ୍ର କରି ବୃତ୍ରାସୁରକୁ ନିଧନ କଲେ ଇନ୍ଦ୍ର ହେଲେ ବ୍ରହ୍ମ ହତ୍ୟା ପାତକି ହେଲେ ପାତକି ବ୍ରହ୍ମ ହତ୍ୟା ପାପ ତାଙ୍କୁ ଗୋଡେଇଲା ଗୋପନ କରିବି ନାରାୟଣ ସରୋବର ସେଇଠି ଆତ୍ମଗୋପନ କରିବି ସେଇ ନାରାୟଣ ହ୍ରଦ ଯୋଉଠି ବସିକି ଏ ଛାୟା ସୀତା କାନ୍ଦୁଛନ୍ତି ସେଇ ସ୍ଥାନକୁ ଯାଉଛନ୍ତି ଯିବା ସମୟରେ ଦେଖିଲେ ପତିତ ପାବିନୀ ଗଙ୍ଗା କୁଳି କୁଳି ଯାଉଛନ୍ତି ସ୍ୱର୍ଣ୍ଣ ପଦ୍ମ ଭାସି ଭାସି ଚାଲିଛି କହିଲେ କୋଉଠୁ ଆସୁଛି ଅନ୍ୱେଷଣ କରି କରି ପହଞ୍ଚିଲେ ଦେଖିଲେ ଆଖିରୁ ଅନବରତ ଅଶ୍ରୁନି ଗାଡି ବସିଛି ଝିଅଟି ଝିଅଟି ଦେଖୁଛନ୍ତି ସେ ଝିଅଟି ଠିକ ସେଇ ସମୟରେ ଭଗବାନ ଶିବ ଆବିର୍ଭୂତ ହେଲେ ସେ ଝିଅ ଶିବଙ୍କୁ ଆରାଧନା କରୁଥିଲା ହେ ଭଗବାନ ଶିବ ହେ ଶଙ୍କର ଆପଣଙ୍କର କୃପା ହେଲେ ମୁଁ ବିଷ୍ଣୁକୁ ପାଇବି ସ୍ୱାମୀ ରୂପରେ କାରଣ କଣ ବୋଇ ଇଏ ଦେବଙ୍କ ମଧ୍ୟ ବାସୁଦେବ ଯେତେ ଦେବତା ଅଛନ୍ତି ତାଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ବାସୁଦେବ ବସୁ ସର୍ବନିବାସଂଚ ବିଶ୍ୱା ନିଜସ୍ୟ ଲୋକ ଦେବତାଙ୍କ ଭିତରେ ଶ୍ରେଷ୍ଠ ବାସୁଦେବଙ୍କୁ ପାଇବା ପାଇଁ ହେଲେ ବୈଷ୍ଣବଙ୍କର ପଦସେବା କରିବାକୁ ବୈଷ୍ଣବ ଶ୍ରେଷ୍ଠ ବୈଷ୍ଣବ ହେଉଛନ୍ତି ଭଗବାନ ଶଙ୍କର ଶିବ ଶିବଙ୍କୁ ଆରାଧନା କଲାବେଳେ ଇନ୍ଦ୍ର ଯାଇକି ପହଞ୍ଚନ୍ତି ଶିବ ଆବିର୍ଭୂତ ହେଇଛନ୍ତି ଇନ୍ଦ୍ର ଛପିକି ଦେଖୁଛନ୍ତି ଇନ୍ଦ୍ର ଛପିକି ଦେଖୁଛନ୍ତି ମାଗିଲା ଏଇଠି ଶିବ କହିଲେ କଣ ମାଗୁଛୁ ମାଗେ ମାଗିଲା ଝିଅ ପତି ଦେହି ପତି ଦେହି ମାଗେ ପାଞ୍ଚ
ଝିଅ ମାଗିଲା ପତିନ୍ଦେହି ପାଞ୍ଚ ଥର ମାଗିଲା ମାଗିଲା ଶିବ କହିଲେ ଅସ୍ତୁ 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 ପାଞ୍ଚ ଥର ଅସ୍ତୁ କରିଦେଲେ କହିଲେ ଯା ତୋର ପାଞ୍ଚଟା ସ୍ୱାମୀ ତୋତେ ପ୍ରାପ୍ତି ହେବେ ପ୍ରାପ୍ତି ହେବେ ଲାଗିଛୁ ଇଏ କୋଉ କଥା ମୁଁ ଆପଣଙ୍କୁ ସ୍ୱାମୀଟିଏ ମାଗିଲେ ଆପଣ କହୁଛନ୍ତି ପାଞ୍ଚଟା ସ୍ୱାମୀ ମୁଁ ପାଇବି ତୁ କେତେ ଥର ମାଗିଲୁ ପାଞ୍ଚ ଥର ମାଗିଲି ପାଞ୍ଚ ଥର ମାଗିଲି ନା ଶୁଣ ତୁ ପାଞ୍ଚ ଥର ମାଗିଛୁ ତୋତେ ପାଞ୍ଚଟା ସ୍ୱାମୀ ମିଳିବ ହେଲେ ସ୍ୱାମୀ ଜଗତରେ ମୁଁ କେମିତି ସେ ପାଞ୍ଚଟା ଅନ୍ୟ କେହି ନୁହନ୍ତି ସେ ପାଞ୍ଚ ହଉଛନ୍ତି ପାଞ୍ଚ ଇନ୍ଦ୍ର ଅନୁସାରେ ପୁଅ ମନୁ ହଉଛନ୍ତି ଚଉଦ ଇନ୍ଦ୍ର ହଉଛନ୍ତି ଚଉଦ ଇଏ ହଉଛନ୍ତି ଶେଷ ଇନ୍ଦ୍ର ୟାଙ୍କ ପୂର୍ବରୁ ଯାଇଛନ୍ତି ତେର ଇନ୍ଦ୍ର ପାଞ୍ଚଟି ଇନ୍ଦ୍ର ପାଞ୍ଚଟି ପାଣ୍ଡବ ହେଇକି ଜନ୍ମ ହେବେ ଆଉ ତୁ ଯୋଉ ଛାୟା ସୀତା ବିଷ୍ଣୁକୁ ପାଇବା ପାଇଁ ଇଚ୍ଛା କରିଛୁ ତୁ ବିଷ୍ଣୁକୁ ପାଇପାରିବୁନି ନାଇଁ ଇଏ ପାଞ୍ଚ ହଉଛନ୍ତି ପାଞ୍ଚଟି ଇନ୍ଦ୍ର ହଉଛନ୍ତି ଭଗବାନ ବିଷ୍ଣୁଙ୍କର ପାଞ୍ଚ ପ୍ରାଣ ଭଗବାନ ବିଷ୍ଣୁ କୃଷ୍ଣ ରୂପରେ ଜନ୍ମ ନେବେ ଆଉ ଏଇ ଯୋଉ ପାଞ୍ଚଟି ଇନ୍ଦ୍ର ଇଏ ହଉଛନ୍ତି ପାଞ୍ଚ ଆତ୍ମା ଭଗବାନ ବିଷ୍ଣୁଙ୍କର ତାଙ୍କର ପତ୍ନୀ ହବ ପାଞ୍ଚ ପାଣ୍ଡବ ବୋଲି ଜାଣିଛି ପାଞ୍ଚ ପାଣ୍ଡବ ହବେ ସେମାନେ ପରିଷ୍କାର କଥା କହିଛନ୍ତି ଆଉ ଶିବଙ୍କର ବର ପାଇଲା ପ୍ରଭୁ ମୁଁ ଯିବି କୁଆଡେ ନା କୁଆଡେ ଯିବା ଦରକାର ନାହିଁ ଯୋଉଠୁ ଆସିଛୁ ସେଇଠିକି ଯା କାରଣ ମୈତ୍ରଙ୍କ ଅପମାନ ମନକୁ କଳା ଦହନ ଆରମ୍ଭିଲେ ଅଭିଯାନ ଋଷି ତାଙ୍କୁ ନିମନ୍ତ୍ରଣ କଲା ବ୍ୟାସ ବସି ନାହାନ୍ତି ଯଜ୍ଞ ବ୍ୟାସ ଯଜ୍ଞ କରିନାହାନ୍ତି ଯାଜ ଉପଯାଜ ଦି ଜଣ ହଉଛନ୍ତି ଲୋଭୀ ବ୍ରାହ୍ମଣ ସିଏ ଦି ଜଣଙ୍କୁ ଆଣି ଆରମ୍ଭ କଲା ଦ୍ରୁପଦ ଯଜ୍ଞ ପୂର୍ବେ ଛାୟା ଅଗ୍ନିରେ ଥିଲେ ଯୋଉ ଛାୟା ସତ୍ୟ ଯୁଗରୁ ଥିଲେ ତ୍ରେତୟା ଯୁଗରେ ଥିଲେ ଦ୍ୱାପର ଯୁଗରେ ସେଇ ଯଜ୍ଞ ଭବା ହେଲେ ସେଇ ଯଜ୍ଞ କୁଣ୍ଡରୁ ଜନ୍ମ ହେଇଛନ୍ତି ବ୍ୟାସ କହିଲେ ହେ ପଞ୍ଚ ପାଣ୍ଡବ ତମେ ଅନ୍ୟ କେହି ନୁହଁ ତମେ ପାଞ୍ଚଟି ଇନ୍ଦ୍ର ଭଗବାନ ବିଷ୍ଣୁଙ୍କର ପାଞ୍ଚଟି ପ୍ରାଣ ମନ ଆନନ୍ଦରେ ବେଦ୍ରିକା ଉପରେ ହେଲା ପରା ବିଭାଗ ମନରେ ଯୋଉ ଦୁଃଖ ଥିଲା ତା ଧୋଇ ହେଇଗଲା ମନରେ ଯୋଉ ଅନୁଶୋଚନା ଥିଲା ଦ୍ରୌପଦୀଙ୍କର ସେ ଅନୁଶୋଚନା ଚାଲିଗଲା କୁନ୍ତୀ ନିଜକୁ ଯୋଉ ଦୋଷୀ ଦୋଷୀ ଭାବୁଥିଲେ ମୁଁ କହିଦେଲି ବୋଲି ମୋ ବୋହୂ ତାର ଇଜ୍ଜତ ପଳେଇବ ପାଞ୍ଚଟା ପୁଅକୁ ନେଇକି କେମିତି ଗୋଟେ ଝିଅ ଘର ସଂସାର କରିବ କୁନ୍ତୀଙ୍କର ମନର ଅନୁଶୋଚନା ଦୂର ହେଇଗଲା ପଞ୍ଚ ପାଣ୍ଡବଙ୍କ ଭିତରେ
अर्जुन कहलारे लाख बिंधिले मु चारि भाई पुनी एक भोग करिबे भोग करिबे ए जों दुख थिला ताहा चली गला सब समस्या रो समाधान सब समस्या समाधान कर देले भगवान व्यास द्रौपदी कर अतीत इतिहास कही द्रौपदी खुशी हे गले यदि हा विधि निर्दिष्ट विधाता रे ईशा को सम्मान दो हम कर दुख करिवार कोन छ तबे मोर दुख करिवार कोन छ पांचटी अभिरुचि पांचटी मन पांचटी स्वामी के ने घर संसार आरंभ कले द्रौपदी पांचाली मुंचे गाइबा कु दैबे बेळ काळ नाही समस्त पुराय कल्याण संत प्रभु ब्रह्मांड गोसाई आय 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 बोलची थिले काने प्रथम ठाकरे सिना होइबो साख्या जे पर्यंत समस्तंकु सुखे रखी थांतु प्रभु जगन्नाथ हरिबोला हुड़ हुड़ी कर ताली घोड़ी दियंतु विश्व दुख जाऊ